ସଂସାର ଆମକୁ ଭାଙ୍ଗେ, କିନ୍ତୁ ସେ ଭାଙ୍ଗିବା ମଧ୍ୟ ଆମକୁ ଗଢ଼ିବାର ଶିକ୍ଷା ଦିଏ। ଦୁଃଖ ନ ଆସିଲେ ଶକ୍ତିର ମୂଲ୍ୟ ବୁଝାଯାଏନି। ଆଘାତ ନ ଲାଗିଲେ ଧୈର୍ଯ୍ୟ ଜନ୍ମ ନିଏନି। ସଂସାର ପ୍ରତିଟି ପଦକ୍ଷେପରେ ପରୀକ୍ଷା ନେଇଥାଏ। କେବେ ସ୍ୱପ୍ନ ଭାଙ୍ଗେ, କେବେ ଆଶା ଭଙ୍ଗ ହୁଏ। ଯେବେ ଆପଣା ମଣିଷ ମଧ୍ୟ ଦୂରେଇ ହୋଇଯାନ୍ତି, ସେ ସମୟରେ ମନ ଭାଙ୍ଗିଯାଏ, କିନ୍ତୁ ଆତ୍ମା ଧୀରେ ଧୀରେ ଦୃଢ଼ ହୁଏ। ସଂସାର ଆମକୁ କାନ୍ଦିବା ଶିଖାଏ ଏବଂ ସେଇ କାନ୍ଦ ଆମକୁ ଶକ୍ତିଶାଳୀ କରେ। ଯେ ମଣିଷ ନିଜ ଦୁଃଖକୁ ଲୁଚାଇ ହସେ, ସେ ମଣିଷ ଜୀବନର ମୂଲ୍ୟ ବୁଝିଥାଏ। ସହିବା ମାନେ ଦୁର୍ବଳତା ନୁହେଁ, ସହିବା ମାନେ ଆତ୍ମସମ୍ମାନ। ଯେ ମଣିଷ ସମୟକୁ ସହିଯାଏ, ସମୟ ଗୋଟେ ଦିନ ତାଙ୍କ ପକ୍ଷରେ ଥାଏ। ସଂସାର କେବେ ନ୍ୟାୟ କରେନି, କିନ୍ତୁ ସତ୍ୟ ସବୁବେଳେ ଦେଖାଯାଏ। ଧୈର୍ଯ୍ୟ ଧରି ଚାଲିଲେ ଅନ୍ଧକାର ପରେ ଆଲୋକ ନିଶ୍ଚୟ ଆସେ। ଯେଉଁ ମଣିଷ ସହିବା ଶିଖିଯାଏ, ସେହି ମଣିଷ ଜୀବନକୁ ବୁଝିଯାଏ, ଏବଂ ଯିଏ ଜୀବନକୁ ବୁଝିଯାଏ, ସେ ସଂସାରରେ କେବେ ହାରେନି। ସଂସାର କେବେ କାହାକୁ ଅପେକ୍ଷା କରେନି। ସମୟ ନିଜ ଗତିରେ ଆଗେଇଯାଏ। ଆମେ ଅଟକି ଗଲେ ମଧ୍ୟ ସମୟ ରୁକେନି। ସଂସାର ଶିଖାଏ, ଏ ସଂସାରରେ ସବୁ କିଛି ମିଳେନି, କିନ୍ତୁ ଯାହା ମିଳେ ସେତିକିରେ ସନ୍ତୁଷ୍ଟ ରହିବା ଶିଖ। ଲୋକେ ଆଶାରେ ସହଯୋଗ କରନ୍ତି, ନିରାଶାରେ ଦୂରେଇ ଯାଆନ୍ତି। ଏହି ସତ୍ୟ ବୁଝିଲେ ମନ ଭାଙ୍ଗେନି। ଯେଉଁ ମଣିଷ ସବୁବେଳେ ହସେ, ସେ ଦୁଃଖ ନାହିଁ ବୋଲି ନୁହେଁ, ସେ କେବଳ ଦୁଃଖକୁ ଜୟ କରିବା ଶିଖିଛି। ଶେଷରେ ମଣିଷ ଏତିକି ଶିଖେ, ନିଜକୁ ବଦଳାଇଲେ ଜୀବନ ବଦଳେ। ଆଶା କମ୍, ଧୈର୍ଯ୍ୟ ଅଧିକ। ଏହା ହେଉଛି ସଂସାରରେ ଜିତିବାର ମନ୍ତ୍ର।